आदिवासी मानकर विश्वास रो पूजा कर्मा पूजा भिन भिन आदिवासी संप्रदाय लोक माने बेस धूमधाम रे मनेथिसन ई दिन के विश्वास रहिछे मां को पूजा कले भल फसल संके मानसिक सब पूरा हसी देखुनी रिपोर्ट। बाजुचे मादल नाचुचन आदिवासी संप्रदायर लुखे आदिवासी विश्वास आर परंपरार पूजा कर्मा पूजा लगी नाच गीते मस्कुल सभे ईदुरु सेउचे कुचिंडा पंचमुखी छकर पहला कर्मा गज के पूजा करवा उतारू सेनु डाही आनिके माँ करम सानी कर पूजा होतवार जगार रखा जाएसी परे रीतिनीति हिसाब पूजक माँ करम सानी कर पूजा करिथिसन रायसारा माँ कर पूजा हेबार परे सकालु पूरा सहर बुलीथिसन जेते खुशी रे माँ को आनीथिसन तानु अटका दुखे कर्मा डाही के विसर्जन करी माँ को विदाय देसन। आमे पहले ग्रामदेवी के पहले बरण डे करसू पछे माँ करम सानी के जाई रे बरण करी आनी एखे जान नहीं कि करम सानी डाल डे से पूजा टा आम करूँ से पूर्व दिन जेना लगे थे बुढ़ा मैंने से आम चल बोले यहाँ भाई जुतिया गोटे उपास लेखेटे आउ इटा माँ बहन मन पूजा गोटे ଏଇଟା ଅଛେ କହିବେ ବୋଲେ ମାନେ ଏକାଦଶୀ କର୍ମା ଗୋଟେ ଅଛେ। ଆଦିବାସୀଙ୍କର ବିଶ୍ୱାସ ମାଆଙ୍କୁ ଯାହା ମାଗିଲେ ମିଳିଥିସି ସେଥିଲାଗି ଖାଲି ଗୋଟେ ଅଞ୍ଚଳର ନାଇଁସି ଆସର ପାସର ବହୁତ ଗାଁ ଲୋକେ ମାଆଙ୍କର ପୂଜା କରିବା ସଙ୍ଗେ ନିଜର କଳା ଦେଖେଇଥିସନ୍। ସେଆଡ଼େ ପୂଜା ସମ୍ପୁ ଗୋଟେ ସୂତାଥି ବାନ୍ଧିକି ରଖିଥିବାର କହିଛନ୍ କୁଚିଣ୍ଡାର ପୂର୍ବତନ ବିଧାୟକ ରବି ନାରାୟଣ ନାୟକ। ସେନ୍ତା ଫି ବଛର ବାଗି ମାଆଙ୍କର ପୂଜାର କର୍ତ୍ତା ହେଇକି ବନେ ଖୁସି ଥିବାର କହିଛନ୍ ମୋହନ ବାଗ କର୍ତ୍ତା। କର୍ମା ଆମର ହେଉଛେ ଆମର ଭଦ ମାସ ଆରମ୍ଭ ହେସି ଆଜ୍ଞା ଭଦ ମାସରେ ଏକାଦଶୀ ଦିନୁ କର୍ମାଟା ଆରମ୍ଭ ହେସି। କର୍ମା ତ ହେସି ମାନେ ଯାହାର ଛୁଆ ପିଲାନି ହେଉଥିବେ କିମ୍ବା ମାନସିକ କରୁଥିବେ ହେଲେ ବି ଲାଭବାନ ହେସନ୍ ଧନ ସମ୍ପତ୍ତି ବି ପାଇସନ୍। କର୍ମାଟା ହେଉଛେ ଭଦ ମାସରେ ଏକାଦଶୀ ଦିନୁ ଜନ୍ମ ହେଇତାର ଦୀର୍ଘ ଏଇଟା ତେର ଆଜି ଏଇଟା ଚଉଦତମ ବର୍ଷ ହେଲା ଆମେ କର୍ମା ପୂଜା କରିକିଲା ଆଉଛୁଁ ଆଉ ରାତି ଯେତେ ମାନେ ମାନେ ସବୁ ମାନେ କରସୁଁ ସମସ୍ତଙ୍କର ଆୟୋଜନ କରିଥିଲା ଏଇଟା ଏଖେ ମାନେ ଏଇଟା ଆମର ମାନେ ପୁରୁଣା ହାତୀ ଏଇଟା ମାନେ ଶୋଭାଯାତ୍ରା ଚାଲୁଛେ ଆଉ ପୁରୁଣା ହାତୀର ଥି ମାନେ ଏଇଟା ଆମେ ସବୁ ମାନେ ଏଇଟା ପ୍ରଶାସନତେ ଅଛୁ। ଏ ସଂସ୍କୃତିର ଯେଉଁ ମହତ୍ତ୍ୱ ଅଛି ଲୋକଙ୍କୁ ଯୋଡ଼ିବା ପ୍ରକୃତିକୁ ଯୋଡ଼ିବା ଭାବ ପ୍ରେମରେ ଯେଉଁ ଯୋଡ଼ି ହେବା ଏବଂ ଯେଉଁମାନେ ଆଜି ଅପୁତ୍ରିକ ପୁତ୍ର ଦେବ ନିର୍ଦ୍ଧନୀକୁ ଧନ ଦେବ ଏ ପ୍ରକାର ଛୁ ଗୋଟେ ବିଶ୍ୱାସ ଅଛି ଲୋକମାନଙ୍କ ଯେଉଁ ଗୋଟେ ବିଶ୍ୱାସ ଅଛି ସେ ବିଶ୍ୱାସର ଯୋଡ଼ିବା ପ୍ରକ୍ରିୟାଟା ଦିନ ଦିନ କମି କମି ଯାଉଥିଲା ସେ ଦୃଷ୍ଟିରୁ ଆମେ ପ୍ରୟାସ କଲୁ ଏଠିକାର ଯୁବକ ଭାଇମାନେ ଏଠିକାର ଯେଉଁମାନେ ଆଦିବାସୀ ଲୋକ ଅଛନ୍ତି ଏବଂ ସମସ୍ତଙ୍କର ସହଯୋଗରେ ମାଆଙ୍କର ପୂଜା ଆଜି ସୁରୁଖୁରୁରେ ଚଉଦ ବର୍ଷ ଚାଲିଛି। ଆଦିବାସୀଙ୍କର ଭିନ୍ ଭିନ୍ ପୂଜା ଭିତରେ କରମସାନୀ ପୂଜା ମୁଖ୍ୟ ଆରି ପୂଜା ହେଲେ ଆଦିବାସୀମାନଙ୍କର ଭିତରେ ଦେଖିବାକୁ ମିଳିଛି କେତନି କେତେ ଉସତ। କୁଚିଣ୍ଡାନୁ କ୍ୟାମେରାମ୍ୟାନ ମିହିରକର ସଙ୍ଗେ ସୌମ୍ୟ ରଞ୍ଜନ ଧଲକ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।